ଆସନ୍ତୁ ଜାଣିବା ଶ୍ରୀରାମଙ୍କ ଜୀବନରୁ ପ୍ରାପ୍ତ ଅମୂଲ୍ୟ ଶିକ୍ଷା। ପ୍ରଥମ ଶିକ୍ଷା, ଧର୍ମ ଓ କର୍ତ୍ତବ୍ୟ। ପିତା ଦଶରଥଙ୍କ ଏକ ବଚନ ପାଳିବା ପାଇଁ ରାମ ରାଜପ୍ରାସାଦର ସୁଖ ସିଂହାସନ ଓ ସମସ୍ତ ସୁଖ ସମ୍ପଦ ଛାଡ଼ି ଧର୍ମପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ 14 ବର୍ଷ ବନବାସ ଯାଇଥିଲେ। ଏହା ଆମକୁ ଶିଖାଏ ଜୀବନରେ ଧର୍ମ ସର୍ବଦା ପ୍ରଥମ। ବ୍ୟକ୍ତିଗତ ସୁଖ ଓ ଲାଭଠାରୁ କର୍ତ୍ତବ୍ୟ ଓ ସତ୍ୟ ବଡ଼। ଦ୍ୱିତୀୟ ଶିକ୍ଷା ହେଉଛି ଧୈର୍ଯ୍ୟ ଓ ସହନଶୀଳତା। ସୀତାଙ୍କୁ ହରାଇ ବନର କଷ୍ଟ ସହି ମଧ୍ୟ ରାମ ଧୈର୍ଯ୍ୟ ହାରିନଥିଲେ। ସେ ବିଶ୍ୱାସ ରଖି ଆଗକୁ ବଢ଼ିଥିଲେ। ଏହା ଆମକୁ ଶିଖାଏ ଜୀବନରେ କଷ୍ଟରେ ଭାଙ୍ଗି ପଡ଼ନ୍ତୁ ନାହିଁ, ଧୈର୍ଯ୍ୟ ରଖି ଲଢ଼ିବାକୁ ଶିଖନ୍ତୁ। ତୃତୀୟ ଶିକ୍ଷା ହେଉଛି ଏକତା, ଦୟା ଓ ନ୍ୟାୟ। ହନୁମାନ, ସୁଗ୍ରୀବ ଓ ବିଭୀଷଣଙ୍କ ସହ ମିଶି ସେ ଲଙ୍କା ଜୟ କରିଥିଲେ ଏବଂ ଶତ୍ରୁକୁ ମଧ୍ୟ ଦୟା ଦେଖାଇ ରାଜା କରିଥିଲେ। ଏହା ଶିଖାଏ ଏକତାରେ ଶକ୍ତି ଅଛି ଏବଂ ଦୟା ଓ କରୁଣା ହୃଦୟରେ ରହିବା ଉଚିତ। ନ୍ୟାୟ କରନ୍ତୁ କିନ୍ତୁ ଘୃଣାକୁ ନ କରନ୍ତୁ। ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା ଦେଖାନ୍ତୁ। ତେଣୁ ଆସନ୍ତୁ ଆମେ ସମସ୍ତେ ଶ୍ରୀରାମଙ୍କ ଏହି ଗୁଣଗୁଡ଼ିକୁ ନିଜ ଜୀବନରେ ଅନୁସରଣ କରିବା। ଜୟ ଶ୍ରୀରାମ।